ସେଲିବ୍ରିଟି ହେବେ କି ନାଗା ସମନ୍ତା? ଇନଷ୍ଟାରେ ଭାଇରାଲ ହେଉଛି ଫଟୋ, ଫ୍ୟାନଙ୍କ ଖୁସି କହିଲେ ନ ସରେ। ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି, କିନ୍ତୁ କଥାଟା କେତେ ଦୂର ସତ ତାହା ଏଯାଏ ଜଣାପଡ଼ି ନାହିଁ। ଆମେ କହୁଛୁ ଟଲିଉଡ୍ର ସୁପରହିଟ୍ ଯୋଡ଼ି ନାଗା ଚୈତନ୍ୟ ଏବଂ ସାମନ୍ତା ରୁତ୍ପ୍ରଭୁଙ୍କ କଥା। ଆମେ କ'ଣ ଶୁଣିଲୁ ଯେ ନାଗା ଏବଂ ସାମନ୍ତା ଏକ ହେବେ, ତେବେ ଏହା କ'ଣ ସତ ଖବର? ଫ୍ୟାନଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ଏହାକୁ ନେଇ ଉଭୟ ଅଭିନେତା ଏବଂ ଅଭିନେତ୍ରୀ କୌଣସି କନଫର୍ମେସନ୍ ଦେଇନାହାନ୍ତି। ତେବେ ସବୁଠି ଭାଇରାଲ ହେଉଥିବାରୁ ସାମନ୍ତା ଏବଂ ନାଗାଙ୍କ ଫ୍ୟାନମାନଙ୍କ ଖୁସି କହିଲେ ନ ସରେ, କାରଣ ନାଗା ଏବଂ ସାମନ୍ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି। ଯେତେବେଳେ ସେମାନଙ୍କର ବିବାହ ଖବର ଆସିଲା, ସମସ୍ତେ ଖୁସି ହୋଇଯାଇଥିଲେ, ଆଉ ତାଙ୍କର ମ୍ୟାରେଜ୍ ପୁରା ଗ୍ରାଣ୍ଡ ୱେରେ ହୋଇଥିଲା। କିନ୍ତୁ ଯେତେବେଳେ ହଠାତ୍ ଏହି ଦମ୍ପତି ଛାଡ଼ପତ୍ର ଘୋଷଣା କଲେ, ଫ୍ୟାନମାନଙ୍କର ହୃଦୟ ଯେପରି ଭାଙ୍ଗି ଯାଇଥିଲା। ଦୀର୍ଘ ଦିନ ଧରି ସମସ୍ତେ ତାଙ୍କୁ ଏକାଠି ହେବା ନେଇ ପ୍ରାର୍ଥନା କରି ଆସୁଥିଲେ। ଏଭଳି ପରିସ୍ଥିତିରେ ଭଗବାନ ଏହି ସମସ୍ତ ଫ୍ୟାନମାନଙ୍କ ପ୍ରାର୍ଥନା ଗ୍ରହଣ କରିଛନ୍ତି ବୋଲି ମନେ ହେଉଛି। ବର୍ତ୍ତମାନ ନାଗା ଚୈତନ୍ୟ ଏବଂ ସାମନ୍ତାଙ୍କ ପ୍ୟାଚ୍ଅପ୍ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଏହି ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଛି ବୋଧହୁଏ, କାହିଁକି ନା ନାଗାଙ୍କ ଲାଟେଷ୍ଟ ପୋଷ୍ଟ ସେୟାର ପରେ ଭାଇରାଲ ହେଉଛି ଏହି ପୋଷ୍ଟ। ଇନଷ୍ଟାଗ୍ରାମରେ ଅଭିନେତାଙ୍କ ଫଟୋ ଦେଖିବା ପରେ ଫ୍ୟାନମାନେ ଦୁହିଁଙ୍କୁ ଏକାଠି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। କହିବାକୁ ଗଲେ ଅଲଗା ହେବା ପରେ ସାମନ୍ତାଙ୍କ ସହ ତାଙ୍କ କୁକୁର ହସ୍ ରହୁଥିଲା, କିନ୍ତୁ ଏବେ ନାଗାଙ୍କୁ ହସ୍ଙ୍କ ପାଖେ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଲାଗୁଛି ଯେମିତି ହସ୍କୁ ଏକୁଟିଆ ଛାଡ଼ିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏକ ଲଭେବଲ୍ ପ୍ୟାରେଣ୍ଟ ହୋଇ ତା ସହ ଉଭୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଏହି ଫଟୋ ଦେଖି ଫ୍ୟାନଙ୍କ ଖୁସି କହିଲେ ନ ସରେ, ଇନଷ୍ଟାରେ ଏହି ଫଟୋ ଏବେ ଟ୍ରେଣ୍ଡିଂରେ। ତେବେ ଆପଣ କ'ଣ ଭାବୁଛନ୍ତି, କ'ଣ ସତରେ ଏକାଠି ହୋଇଯିବେ ନାଗା ସାମନ୍ତା? ଯଦି ହୋଇଯିବେ, ଏହା ଦୁନିଆର ସବୁଠାରୁ ଶୃଙ୍ଖଳିତ ଚିନ୍ତାଧାରା ହେବ। ଆମେ ବି ସମସ୍ତେ ଚାହୁଁଛୁ ନାଗା ଆଉ ସାମନ୍ତା ଏକ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।